29 ତାରିଖ ସୋମବାର ଦିନ ଚତୁର୍ଥ ପର୍ଯ୍ୟାୟ ମତଦାନ ପରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ପକ୍ଷରୁ କିଛି ବୁଥରେ ଇଭିଏମ୍ ଟେମ୍ପରିଂ, ବୁଥ୍ ଜବରଦଖଲ ଓ ଗଣ୍ଡଗୋଳକୁ ବିରୋଧ କରି ସାନି ମତଦାନ କରିବାକୁ ଦାବି ହୋଇଛି। ଘଟଣା ଅନୁଯାୟୀ ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ କାଦ୍ରାୟା ପଞ୍ଚାୟତର 187, 188, 189 ଏବଂ 190 ନମ୍ବର ମତଦାନ କେନ୍ଦ୍ରରେ ବୁଥ୍ ଜବରଦଖଲ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଗୋପୀନାଥପୁର ପଞ୍ଚାୟତର 135 ନମ୍ବର ବୁଥରେ ଇଭିଏମ୍ ଟେମ୍ପରିଂ ଏବଂ ଝାଡ଼ପିମ୍ପଳଠାରେ କଂଗ୍ରେସ ଦଳର 3 ଜଣ ମହିଳାଙ୍କୁ ବିଜେଡି କର୍ମୀମାନଙ୍କର ମାଡ଼ ମାରିବା ଘଟଣା ପ୍ରତିବାଦରେ ପୁଣି ଥରେ ସାନି ନିର୍ବାଚନ ଦାବି କରି ଦଳ ପକ୍ଷରୁ ଏକ ପ୍ରତିନିଧି ଦଳ ବାଲେଶ୍ୱର ଯାଇ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଆମର ଯିଏ କଂଗ୍ରେସ ଦଳର ବର୍ଣ୍ଣଲତା ମୁଖୀ, ବିନତୀ ମୁଖୀ ଏବଂ ପଦ୍ମଲୋଚନ ମୁଖୀ କଂଗ୍ରେସ ବିଜେଡି ଦଳର ବିନତୀ ମୁଖୀ ଆଉ ପଦ୍ମଲୋଚନ ମୁଖୀ ଆକ୍ରମଣ ହେଇଛି। ସେମାନଙ୍କର ମତକୁ ନେଇକି ସେମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ସେମାନେ ଆହତ ହେଇଛନ୍ତି ଏବଂ ଏ ବାବଦରେ ଥାନାରେ ମାମଲା ରୁଜୁ ତାପରେ ମକ୍ ପୋଲିଂ ବେଳେ ଯେତେବେଳେ ମକ୍ ପୋଲିଂ କରିଛନ୍ତି ସେମାନେ 50 ଜଣ କରିଛନ୍ତି। ସେ 50 ଜଣ କଲା ପରେ ଡିଲିଟ୍ କରିଦେବା କଥା, ତାକୁ ଡିଲିଟ୍ କରିନାହାନ୍ତି। ସେଇଟା ହେଉଛି ଗୋଟେ ହେଉଛି ଆପଣ ଏଠି ଦେବ କୁମାର ଗୁପ୍ତେ ଏଜେଣ୍ଟ ଥିଲେ, ଦାୟିତ୍ୱଟା କାହାର ଦାୟିତ୍ୱଟା ହେଉଛି ରିଟର୍ଣ୍ଣିଂ ଅଫିସର। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ।